ମାଳି ପର୍ବତର ପାଦଦେଶରେ ସୁମନ୍ତପାଲି ନାମକ ଗୋଟିଏ ଗ୍ରାମ ଥିଲା, ଯୋଉଠି ରାଜୁ ମୁଣ୍ଡାର ଗୋଟିଏ ସୁନ୍ଦର ପରିବାର ଥିଲା। ରାଜୁର ମା ବାପା ପିଲାଟି ଦିନରୁ ମରିଯାଇଥିଲେ। ସେ ତା ଭଉଣୀ ଚମ୍ପା ସହିତ ରହୁଥିଲା। ସେ ଦୁଇ ଜଣ ସକାଳରୁ ଯାଉ ଭାତ କଂସାଏ ଖାଇ ପାହାଡକୁ ଚାଲି ଯାଉଥିଲେ। ଚମ୍ପା ଯୋଉ ଦିନରେ ଯୋଉ ଜିନିଷ ବଣରେ ଫଳୁଥିଲା ସେ ସେହି ଜିନିଷକୁ ମାଇପି ଲୋକ ସହିତ ନେଇ ଆସେ, ଆଉ ରାଜୁ ମୁଣ୍ଡା ପାହାଡରେ ଯାଇ ପଥର ଫଟାଏ। ଦିନକୁ ମୂଲ ହିସାବରେ ପଇସା ମିଳେ। ଚମ୍ପାକୁ 23 ପୁରି 24 ପଶିଲାଣି। ଦେଖିବାକୁ ସେତେ ସୁନ୍ଦର ନଥିବାରୁ କେହି ବି ବାହା ହେବା ପାଇଁ ରାଜି ହେଉନଥିଲେ, ଆଉ ରାଜୁ ବି ତା ଭଉଣୀ ପାଇଁ ଘର ବସାଇ ପାରୁନଥିଲା। ଭାଇ, ତୁ ମୋ ପାଇଁ କାହିଁ ବାହା ହେଉନୁ କହିଲୁ? ମତେ ସିନା କେହି ପିଲା ମିଳୁନାହାନ୍ତି, ହେଲେ ତୋ ପାଇଁ କଣ ଏଇ ଗାଁରେ ଝିଅର ଅଭାବ ରହିଛି ନା କଣ? ମୋ କଥା ଶୁଣ ଭାଇ, ତୁ ଏଇ ଗାଁର କୋଉ ଝିଅକୁ ଦେଖି ବାହା ହୋଇଯା। ନାଇଲୋ ଚମ୍ପା, ସେମିତି କହନା। ଏଇ ଗାଁରେ କିଏ ଅଛି କହିଲୁ ଯିଏ ମୋ ସୁନା ଭଉଣୀ ପାଇଁ ଯୋଗ୍ୟ ହବ? ମୁଁ ତ ମୋ ଭଉଣୀ ପାଇଁ ଭଲ ବର ଦେଖୁଛି। ଯେମିତି ମିଳିବ ସେମିତି ହିଁ ମୋ ପୁଅ ସହିତ ଠିକ କରିଦେବି। ଯେବେ ମୋ ପାଇଁ ଠିକ ହେବ ମୁଁ ବାହା ହେବି, କିନ୍ତୁ ଭାଇ ତୁ ମନା କରନି ଆଉ ବାହା ହୋଇପଡ। ମୋର ବି ଇଚ୍ଛା ହଉଛି ମୁଁ ବି କାହାକୁ ଭାଉଜ ଭାଉଜ ବୋଲି ଡାକିବି। ମୋର ବି ଇଚ୍ଛା ହଉଛି କି ଆମେ ପାହାଡକୁ ଯିବା ପୂର୍ବରୁ ଆମ ପାଇଁ କିଏ ଖାଇବା ବାଢି ଦବ ଆଉ ପାଣି ବୋତଲ ଭରିକି ଆମକୁ ଦବ। ଭାଇ, ତୁ ତ ମୋ କଥା ସବୁବେଳେ ଶୁଣୁ। ମୋ କଥା ଶୁଣୁ ଭାଇ, ତୁ ବାହା ହୋଇଯା। ଏହାପରେ ରାଜୁ ମୁଣ୍ଡା ବି ବାହାଘର ପାଇଁ ରାଜି ହୋଇଗଲା, ଆଉ ସେଇ ଗାଁର ମଲ୍ଲି ନାମକ ଗୋଟିଏ ଝିଅକୁ ବାହା ହୋଇଗଲା। ରାଜୁକୁ ବାହା ହେବା ପାଇଁ ସେ ଗାଁର ସବୁ ଝିଅ ରାଜି ଥିଲେ, ହେଲେ ସେମାନେ ଜାଣିନଥିଲେ କି ଚମ୍ପା ସବୁବେଳେ ଘରେ ରହିବ। ସେଥିପାଇଁ କିଛି ପରିବାର ମନା କରିଦେଲେ, ଆଉ କିଛି ପରିବାର ଠିକ କରିକି ଆସିଥିଲେ, ମୁଁ ତ ରାଜୁକୁ ବାହା ହେବି, ହେଲେ ଚମ୍ପାକୁ ଖୁବ୍ ଶୀଘ୍ର ଘରୁ ବାହାର କରିଦେବି। ମଲ୍ଲି ପ୍ରଥମେ ପ୍ରଥମେ ଚମ୍ପା ସହିତ ଠିକ ଠାକ ବ୍ୟବହାର ଦେଖାଉଥିଲା, ହେଲେ ଧୀରେ ଧୀରେ ସେ ଚମ୍ପା ସହିତ ବହୁତ ଖରାପ ବ୍ୟବହାର କରିଲା। ଭାଉଜ, ଏ ଭାଉଜ, କଣ କରୁଛୁ କିଲୋ? ବହୁତ ଜୋରରେ ଭୋକ ହେଲାଣି। ଆଜି ସକାଳେ ବି ଭାତ ନଥିଲା ବୋଲି ଖାଇନଥିଲି। ଏବେ ଗଣ୍ଡାଏ ଖାଇବାକୁ ଦେଲୁ। ହଁ, ଆଉ ଟିକେ ଜୋରରେ କହୁନୁ। ଗୋଟିଏ ବେଳ ତ ଖାଇନୁ, କଣ ମରିଯାଉଛୁ କିଲୋ? ଯାଉନୁ ନିଜେ ବାଡିକି ଖାଇବୁ। ମୁଁ କଣ ତୋ ଚାକରାଣୀ କି? ତୋ ବୟସରେ ଝିଅମାନେ ବାହାସାହା ହୋଇ ପିଲାଛୁଆ ନେଇ ଘର ଗଡୁଛନ୍ତି, ହେଲେ ତୁ ଯୋଉ ଅଥରକୁ ସେଇ ଅଥର। ମୁଁ ତ ଭାବିଥିଲି ମୁଁ ବାହା ହେଲା ପରେ ତୁ ମନକୁ ମନ ଏ ଘର ଛାଡି ଚାଲିଯିବୁ, ହେଲେ ତତେ ତ ଲାଜ ସରମ କିଛି ନାହିଁ। ତୁ ଭାବି ବି ପାରୁନୁ, ତୋ ଭାଇ ବି ଚାହୁଁଛି କି ତୁ ଏ ଘର ଛାଡି ଚାଲିଯା, ଆଉ ଆମକୁ ଏକୁଟିଆ ରହିବାକୁ ଦେ। ଏମିତି ଭାବରେ ମଲ୍ଲି ବହୁତ କଟୁ କଥା ଶୁଣାଇଲା। ଚମ୍ପା କିଛି ନ କହି ସେଠାରୁ ଜଙ୍ଗଲ ଭିତରକୁ ଚାଲିଗଲା। ତାକୁ ବହୁତ ଜୋରରେ ଭୋକ ଆଉ ଶୋଷ ହେଉଥିଲା, ସେଥିପାଇଁ ସେ ଜଙ୍ଗଲରୁ କିଛି ଫଳମୂଳ ଖାଇଦେଲା ଆଉ ଗୋଟିଏ ପଥର ଉପରେ ଶୋଇପଡିଲା। ସନ୍ଧ୍ୟା ହେଲା। ରାଜୁ ଘରକୁ ଫେରୁଥିବା ସମୟରେ ସେ ତା ଭଉଣୀକୁ ସେହି ପଥର ଉପରେ ଶୋଇଥିବାର ଦେଖିଲା। ଚମ୍ପା, ଏ ଚମ୍ପା, ଏ ସମୟରେ ତୁ ଏଠି କଣ କରୁଛୁ? ଚମ୍ପା, ଏ ଚମ୍ପା, ତୋତେ ଶୁଭୁନି ନା କଣ? ମୁଁ କଣ ପଚାରୁଛି ପରା? ମୁଁ ଏଠି କଣ କରୁଛି? ଓ ହଁ ଭାଇ, ମତେ ଟିକେ ସନ୍ଧ୍ୟାବେଳେ ଜଙ୍ଗଲ ଆଡେ ଆସିବାକୁ ଇଚ୍ଛା ହେଲା ତ ସେଥିପାଇଁ ଆସିଛି। ଆଉ ଏଠି ଏମିତି ଥଣ୍ଡା ଲାଗୁଛି ଯେ ମୋ ଆଖିଟା ଲାଗିଗଲା। ହଉ ହଉ, ସନ୍ଧ୍ୟା ହେଲାଣି, ଘରକୁ ଚାଲ ଯିବା। ନାଇଁ ଭାଇ, ମୁଁ ଯିବିନି। କଣ ହେଲା? କଣ ପାଇଁ ଯିବୁନି? ନାଇଁ ମାନେ ମୁଁ ଯିବି, ଆଉ ଟିକେ ରହିକି ଯିବି। ତୁ ଯା, ମତେ ଏଠି ଟିକେ ଭଲ ଲାଗୁଛି ତ ରହିବା ପାଇଁ, ସେଥିପାଇଁ। ନାଇଁ ନାଇଁ, ଏବେ ସନ୍ଧ୍ୟା ହୋଇଗଲାଣି, ତୁ ମୋ ସାଥିରେ ଚାଲ। ଏମିତି ବାଧ୍ୟ କରିବାରୁ
ଚମ୍ପା ରାଜୁ ସହିତ ଘରକୁ ଗଲା। ଚମ୍ପାକୁ ଦେଖି ମଲ୍ଲି ବହୁତ ରାଗିଗଲା, ହେଲେ ରାଜୁ ଥିବା ଯୋଗୁ ସେ ଚୁପ୍ ରହିଲା। ମଲ୍ଲି, ଏ ମଲ୍ଲି, ବହୁତ ଜୋରେ ଭୋକ ହେଲାଣି, ଆମ ପାଇଁ ଖାଇବାକୁ ଆଣିଲୁ। ଚମ୍ପା କେତେବେଳୁ ପାହାଡ ଆଡେ ଯାଇଥିଲା, ତୁ ତାକୁ ମନା କଲୁନି। ଦେଖୁନୁ କେମିତି କଳା କାଠ ପଡିଗଲାଣି ଆଜି ଗୋଟିଏ ଦିନରେ। ନହେଲେ ତୁମ ଭଉଣୀ ଆଗରୁ କଣ ସୁନ୍ଦର ଯେ, ଯିଏ ତ ଦେଖିଲା ସିଏ ବାହୁନିକି ଚାଲିଗଲା। ଜଣା ନାହିଁ କେବେ ଆମ ଘର ଛାଡିଯିବ ଏ ଅଲକ୍ଷଣୀ। ଯୋଉ ଦିନ ମୁଁ ସକାଳୁ ଆ ମୁହଁ ଦେଖୁଛି, ସେଦିନ ମୋର ଦିନ ବଡ ଦୁଃଖରେ କଟୁଛି। କଣ କହିଲୁ? ଆଉ ଥରେ କହିଲୁ, ତୋ ମୁହଁ ବଙ୍କା କରିଦେବି। ତୋର ତ ଭାରି ସାହସ ମୁଁ ଦେଖୁଛି। ତୁ ମୋ ଭଉଣୀକୁ ଏମିତି କହୁଛୁ, ଯାହା ପାଇଁ ତୁ ଆଜି ଏଇଠି ଅଛୁ। ଭାଇ ଭାଇ ଚୁପ୍ ରହ ଭାଇ, ମୋ ପାଇଁ ତୁମେମାନେ ଏମିତି ଝଗଡା ଲଗାନି। ଭାଇ ମୁଁ କେବେ ବି ଚାହିଁବିନି ମୋ ପାଇଁ ତୁମ ସୁଖର ସଂସାର ଭାଗି ଯାଉ ବୋଲି। ତୁ କଣ ଚାହିଁବୁ? ତୁ ମୋ ସୁଖର ସଂସାର ଭାଙ୍ଗି ଦେଲୁଣି। ପୋଡା ମୁହିଁ, ଖରା ବେଳେ କଣ ଖାଇବାକୁ ମନା କଲି ବୋଲି ତୁ ସିଧା ପାହାଡକୁ ଯାଇ ନାଟ ଲଗାଇଦେଲୁ। ମୁଁ ତୁମ ଦୁଇ ଜଣଙ୍କୁ କହିଦେଉଛି, ଯଦି ଇଏ ଏ ଘରେ ରହିବ ତାହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ଯଦି ଏଠି ରହିବାକୁ ଚାହୁଁଛୁ, ତାହେଲେ ଏବେ ଏଠାରୁ ଚାଲିଯା। ତତେ କେହି ରହିବାକୁ କହିବ ନାହିଁ। ଚାଲିଯା ଏଠାରୁ। ଯେତେବେଳେ ମୋ ମା ବାପା ଆମକୁ ଛାଡି ଚାଲିଗଲେ, ସେତେବେଳେ ମୋ ଭଉଣୀ ମୋ ଖାଇବା ପିଇବା ସବୁ ବୁଝିଲା। ମୋ ମାର ଅଭାବ ମୋ ଭଉଣୀ ପୂରା କଲା। ଏବେ ତୁ କହୁଛୁ ସେ ଘର ଛାଡି ଚାଲିଯିବ? ଭାଇ ଯଦି ଭାଉଜ ଚାହୁଁଛି ମୁଁ ଚାଲି ଯାଉଛି, ତୁମେମାନେ ଝଗଡା ଲାଗନି। ଏମିତି କହି ଚମ୍ପା ସେଠାରୁ ବାହାରକୁ ଚାଲିଗଲା, ଆଉ ଦାଣ୍ଡ ପହଣ୍ଡିରେ ଶୋଇ ପଡିଲା। ରାଜୁ ବି ନ ଖାଇ ଶୋଇ ପଡିଲା। ମଲ୍ଲି କିନ୍ତୁ ପେଟ ପୁରା ଖାଇଲା ଆଉ ଆରାମ ସେ ଶୋଇଲା। ସେ ଭାବୁଥିଲା ତା ନଣନ୍ଦ ଘର ଛାଡି ଚାଲିଗଲା। ତା ପରଦିନ ସକାଳୁ ରାଜୁ ପାହାଡ ଉପରେ କେବଳ ତା ଭଉଣୀ ଚିନ୍ତା ହିଁ କରୁଥାଏ। ସେତେବେଳେ ତା ଗୋଟିଏ ସାଙ୍ଗ ତାକୁ ପଚାରିଲା, ଆରେ ରାଜୁ, କଣ ହେଲା? ତୁ କାହିଁ ଏମିତି ଚିନ୍ତାରେ ଅଛୁ କହିଲୁ? କଣ କହିବି ରେ ସାଙ୍ଗ, ମୁଁ ଜାଣିନଥିଲି ମୋ ସ୍ତ୍ରୀ ମୋ ଚମ୍ପା ସହିତ ଏମିତି ବ୍ୟବହାର କରିବ ବୋଲି। ତାକୁ ବହୁତ ଖରାପ କଥା କହୁଛି ରେ ରାଜୁ। ଆଜି ସକାଳୁ ମୋ ସହିତ ପାହାଡ ଉପରକୁ ଚାଲି ଆସିଛି, ଆଉ ଘରକୁ ଯିବନି ବୋଲି କହୁଛି। ଯଦି ଭଗବାନ ମତେ ଟିକେ ଅର୍ଥ ଦେଇଥାନ୍ତେ, ତାହେଲେ ମୁଁ ମୋ ଭଉଣୀ ପାଇଁ ଗୋଟିଏ ଘର ତିଆରି କରିଦେଇଥାନ୍ତି। ତା ପାଇଁ ବହୁତ ଚିନ୍ତା ଲାଗୁଛି। ତୋ କଥା ବୁଝିପାରୁଛି ରେ ସାଙ୍ଗ। ତତେ ଗୋଟିଏ କଥା କହିବି, ଖରାପ ଭାବିବୁନି ତ? ନାଇଁ, କଣ କହିବୁ କହ, ମୁଁ କାହିଁ ଖରାପ ଭାବିବି? ଆରେ ଗାଁରେ ଗୋଟିଏ ସ୍ତ୍ରୀ ଲୋକର ମୃତ୍ୟୁ ହୋଇଛି। ତାର ଗୋଟିଏ ଛୋଟ ପିଲା ଅଛି। ତା ପାଇଁ ଝିଅଟିଏ ଦରକାର, ଯିଏ ଯାଇ ତା ଛୁଆର ଦାୟିତ୍ୱ ନେବ। ଯଦି ରାଜି ଅଛୁ, ତାହେଲେ ଚମ୍ପା ସହିତ ଏକଥା ପକାଇବା। ତୁ ମୋ ଭଉଣୀ ପାଇଁ ଠିକଣା ଦେଲୁ, ରାଗିବି କଣ ପାଇଁ? ତୁ କଥା ପକା। ଯଦି ହେବ ଆମେ ବାହାଘର ଶୀଘ୍ର କରିଦେବା। ଏହାପରେ ତା ସାଙ୍ଗ କଥାବାର୍ତ୍ତା ହୋଇ ରାଜୁକୁ କହିଲା। ରାଜୁ ତା ଭଉଣୀ ପାଇଁ ଚିନ୍ତାରେ ଥିଲା। ବେଶୀ କିଛି ବୁଝାବୁଝି ନକରି ବାହାଘର କରିଦେଲା। କିନ୍ତୁ ଦୁର୍ଭାଗ୍ୟ ତ ଦେଖ, ବାହାଘର ପରେ ବି ଚମ୍ପା ଖୁସିରେ ରହିଲା ନାହିଁ। କାରଣ ସ୍ୱାମୀ ତାର ଥିଲା ବଡ ମଦୁଆ। ମଦ ପିଇ ସବୁବେଳେ ତାକୁ ମାରୁଥିଲା। ଦିନେ ତ ବହୁତ ମାରିଲା। ରାଜୁ ପାଖକୁ ଖବର ଆସିଲା ପରେ ରାଜୁ ତା ଭଉଣୀକୁ ସେଠାରୁ ନେଇ ଆସିଲା। ମତେ କ୍ଷମା କରିଦେ ଭାଇ, ମୁଁ ପୁଣି ତୋ ମୁଣ୍ଡ ଉପରେ ବୋଝ ହୋଇଗଲି। ତୁ ମତେ କେତେ ଆଶା ନେଇ ବାହା କରାଇଥିଲୁ, ହେଲେ ଦେଖ କଣ ହେଲା। ଚିନ୍ତା କରନି ଚମ୍ପା, ଭୁଲଟା ମୋର। ମୁଁ କେବଳ ତୁ ଖୁସିରେ ରହିବୁ ବୋଲି କିଛି ନ ପଚାରି ନ ଉଚାରି ବାହା କରାଇଦେଲି। ମୋ ଭୁଲ ପାଇଁ ଆଜି ତୁ କେତେ ମାଡ଼ ଖାଇଲୁ। ବାବା, ଦେଖ, ଜଣେ ଜଣଙ୍କୁ କେବଳ କ୍ଷମା ମାଗୁଛନ୍ତି, ଆଉ ମୋ ଭୁଲ ହେଉଛନ୍ତି। କିନ୍ତୁ ରାଜୁ, ମୁଁ ତୁମକୁ ଭଲ ଭାବରେ କହିଦେଉଛି,
ଇଏ ମୋ ଘରେ ରହିବ ନାହିଁ। ହଁ ହଁ, ମୋ ଭଉଣୀ ଏ ଘରେ ରହିବ ନାହିଁ। କାହିଁକି ନା ମୁଁ ମୋ ଭଉଣୀ ପାଇଁ ଗୋଟିଏ ଛୋଟିଆ ଘରଟିଏ ଗଢିଛି। ସେ ଆଉ ତୋ ପାଖରେ ରହିବ ନାହିଁ। ଏବେ ଖୁସି ହୋଇଯା। କଣ ଭାଇ, ମୋ ପାଇଁ ଘରଟିଏ ବନାଇଛୁ? ହଁ ଚମ୍ପା, ମୁଁ ତୋ ପାଇଁ ଘରଟିଏ ଗଢିଛି। ଏବେ ମୋ ଭଉଣୀ ଆଉ ଏ ଦୁଃଖ ସହିବ ନାହିଁ। ଚାଲ, ମୁଁ ତତେ ତୋ ଘରେ ଛାଡିଦେବି। ଏମିତି କହି ରାଜୁ ତା ଭଉଣୀକୁ ନେଇ ତା ଘରେ ଛାଡିଦେଲା। ଆଉ ତାକୁ ଯାହା ବି ଜିନିଷ ଦରକାର ହେଉଥିଲା ତାକୁ ନେଇ ଦେଉଥିଲା। ରାଜୁ ତା ଭଉଣୀର ଭବିଷ୍ୟତ ପାଇଁ କିଛି ଟଙ୍କା ତା ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲା। ଚମ୍ପା ସବୁବେଳେ ତା ପୁରୁଣା କଥା ମନେ ପକାଇ ଭାରି ଦୁଃଖରେ ରହୁଥିଲା। ସେ ଧୀରେ ଧୀରେ ରୋଗରେ ପଡିଗଲା। କୋଉଦିନ ତା ଭାଉଜ ଯାଇ ତା ପାଖରେ ବହୁତ କଥା ଶୁଣାଉଥିଲା, ତ କୋଉଦିନ ତା ସ୍ୱାମୀ ଯାଇ ପାଟି କରି ମାରାମାରି କରୁଥିଲା। ସେଥିପାଇଁ ସେ ବହୁତ ଚିନ୍ତାରେ ରହୁଥିଲା। ଏମିତି ପଡି ପଡି ଦିନେ ସେ ମରିଗଲା। ଯେହେତୁ ସେମାନେ ଖ୍ରୀଷ୍ଟିଆନ ପରିବାର ଥିଲେ, ସେଥିପାଇଁ ସେମାନେ ଚମ୍ପାକୁ ନେଇ ପୋତି ଦେଲେ। ଏବେ ତ ସମସ୍ତେ ଖୁସିରେ ରହିଲେ, କାହିଁକି ନା ସମସ୍ତଙ୍କ ଜୀବନରୁ କଣ୍ଟା ଯେ ହଟିଗଲା। ଧୀରେ ଧୀରେ 1.5 ମାସ ବିତିଗଲା, କିନ୍ତୁ ଯୋଉ ଭାଇର ସେ ଜୀବନ ଥିଲା, କେବଳ ସେ ହିଁ ତାକୁ ଦିନ ରାତି ମନେ ପକାଇ କାନ୍ଦୁଥିଲା। ବିଚାରୀ ଭଉଣୀଟା ମୋର କେତେ ଯେ କଷ୍ଟ ପାଇଲା। ଜୀବନରେ କେବେ ବି ଖୁସିରେ ରହିଲାନି। ସବୁ କେବଳ ମୋ ପାଇଁ। ତା କଥାରେ ଯଦି ରାଜି ହୋଇ ବାହା ହୋଇନଥାନ୍ତି, ତାହେଲେ ଆଜି ମୋ ଭଉଣୀ ମୋ ପାଖରେ ଥାନ୍ତା। ବିଚାରୀଟା ନାଁରେ କିଛି ଟଙ୍କା ରଖିଥିଲି, କାଲି ଯାଇ ଉଠାଇ ନେଇ ଆସିବି। ଏମିତି ଚିନ୍ତା କରି ତା ପରଦିନ ସକାଳେ ରାଜୁ ବ୍ୟାଙ୍କକୁ ଗଲା ଆଉ ଗୋଟିଏ କର୍ମଚାରୀ ସହିତ କଥା ହେଲା। ଆଜ୍ଞା ନମସ୍କାର, ମୁଁ ମୋ ଭଉଣୀ ନାଁରେ କିଛି ଟଙ୍କା ଜମା କରୁଥିଲି। ସେ ଟଙ୍କା ଉଠାଇବାକୁ ଆସିଛି। ପାସବୁକ୍ ଆଣିଛ? କଣ କହିଲେ ଆଜ୍ଞା? ମୁଁ କିଛି ବୁଝିପାରୁନି। ବ୍ୟାଙ୍କ ପାସବୁକ୍ ମାନେ ଖାତା ଆଣିଛ? ହଁ, ଖାତା ଆଣିଛି। ଏଇ ନିଅ। ଇଏ ତ ଚମ୍ପାମୁଣ୍ଡା ନାଁରେ ଅଛି। ହେଲେ ତମେ କଣ ଆସିଛ? ସିଏ କାହିଁ? ହଁ ଆଜ୍ଞା, ଚମ୍ପା ମୋ ଭଉଣୀ। ମୁଁ ତା ଖାତାରେ କିଛି ଟଙ୍କା ଜମା କରିଥିଲି। ସେ ଏବେ ଆଉ ନାହିଁ, ଆମକୁ ଛାଡି ଚାଲି ଯାଇଛି। ମୁଁ ଏବେ ତାରି ଟଙ୍କା ଉଠାଇବା ପାଇଁ ଆସିଛି। ତାହେଲେ ତୁମ ଭଉଣୀ ଚମ୍ପାମୁଣ୍ଡା ଏକ ଡେଥ୍ ହୋଇସାରିଛି, ମାନେ ମରିସାରିଛି। ତାହେଲେ ପ୍ରୁଫ୍ କାହିଁ? ତୁମ ଭଉଣୀ ମରିସାରିଛି ବୋଲି ପ୍ରମାଣ କାହିଁ? ପ୍ରମାଣ କଣ ଆଜ୍ଞା? ଆମ ଗାଁରେ ଯାହାକୁ ବି ପଚାରିବେ ସେ କହିବ ଚମ୍ପା ଆଉ ନାହିଁ। ବ୍ୟାଙ୍କ ତ ଆଉ ତୁମ ଗାଁକୁ ପଚାରିବାକୁ ଯିବନି। ତୁମେ ପ୍ରମାଣ ନେଇ ଆସିଲେ ତୁମେ ପଇସା ତୁମକୁ ଦିଆଯିବ। ପ୍ରମାଣ ମାନେ କଣ ନେଇ ଆସିବି? ତୁମ ଭଉଣୀ ମରିବା ପରେ ଡେଥ୍ ସାର୍ଟିଫିକେଟ କରିନ? ନାଇଁ, ମୁଁ କିଛି କରିନି। ତାହେଲେ ଠିକ ଅଛି, ତୁମେ ଯାଇ ସାର୍ଟିଫିକେଟ କରି ଆଣ, ତାପରେ ଟଙ୍କା ନେବ। ସାର୍ଟିଫିକେଟ କଣ ଯୋଉ କହିଲ, ସେଇଟା କୋଉଠି ହେବ? ବାହାରେ ଯାଇ ଗାର୍ଡକୁ ପଚାର। ଏହାପରେ ରାଜୁ ବାହାରେ ବସିଥିବା ଗାର୍ଡକୁ ପଚାରିଲା। ଗାର୍ଡ ତାକୁ ଗୋଟିଏ ସିଏସସି ସେଣ୍ଟରକୁ ପଠାଇଲା, କିନ୍ତୁ ସେମାନେ ପାହାଡ ଉପରେ ରହୁଥିବାରୁ ତାର କିଛି ପ୍ରମାଣପତ୍ର ନଥିଲା। ତା ଛଡା ଚମ୍ପା ମରିବାର 25 ଦିନରୁ ଅଧିକା ହୋଇଗଲାଣି। ସେଥିପାଇଁ ସାର୍ଟିଫିକେଟ ହେବନି ବୋଲି କହିଲେ। ଆମ ପାଖରେ ସେ ମରିଛି ବୋଲି କିଛି କାଗଜପତ୍ରର ସିନା ପ୍ରମାଣ ନାହିଁ, ହେଲେ ସେ ମରିଛି ବୋଲି ଗୋଟିଏ ବଡ ପ୍ରମାଣ ଅଛି। ଆଉ ସେଇଟା ହେଉଛି ସେ ନିଜେ। ଆମକୁ ତା ଶବକୁ ନେଇ ବ୍ୟାଙ୍କକୁ ଯିବାକୁ ପଡିବ। କଣ କହୁଛୁ ତୁ ସାଙ୍ଗ? କଫିନ ଭିତରୁ ତାକୁ ପୁଣି ବାହାରକୁ କାଢିବି? ନାଇଁ ନାଇଁ, ମୋ ଭଉଣୀ ବଞ୍ଚିଥିବା ବେଳେ ତ ଦିନଟିଏ ଶାନ୍ତିରେ ରହିଲାନି। ଆଜି ଯେତେବେଳେ ସେ ଶାନ୍ତିରେ ଅଛି,
ମୁଁ ତାକୁ ଖୋଳାଖୋଳି କରିବି? ନାଇଁ ନାଇଁ, ମୋ ଦ୍ୱାରା ଏମିତି ହେବନି। ଯଦି କେବଳ ପଇସା କଥା ହୋଇଥାନ୍ତା ତାହେଲେ ମୁଁ ବି ମନା କରିଥାନ୍ତି, ହେଲେ ସେ ଅଫିସରିଆ ଲୋକେ ତୋ ସହିତ ଯେମିତି ବ୍ୟବହାର ଦେଖାଇଛନ୍ତି, କେବଳ ତୋ ସହିତ ନୁହେଁ, ଆମ ଭଳି କୋଉ ବି ଲୋକ ସହିତ ସେମାନେ ଏମିତି ହୀନ ବ୍ୟବହାର କରନ୍ତି। ଏଇଟା ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଶିକ୍ଷା ହେବ। ରାଜୁ ଏଥର କଥାରେ ରାଜି ହୋଇଗଲା, କାହିଁକି ନା ସେ ସତରେ ବହୁତ କଷ୍ଟ ପାଇଲା ଏଇ କାଗଜ ପତ୍ର ପାଇଁ। ତା ପରଦିନ ସକାଳେ ରାଜୁ ସେୟା ହିଁ କଲା। ତା ଭଉଣୀର ବଡିକୁ ନେଇ ବ୍ୟାଙ୍କକୁ ଗଲା। ନିଅ, ତୁମକୁ ମୋ ଭଉଣୀ ମରିଛି ବୋଲି ପ୍ରମାଣ ଦରକାର ଥିଲା ପରା। ଆମେ ତ ଆଦିବାସୀ ମୂର୍ଖ ଲୋକ, ଆମେ ଆଉ କାଗଜପତ୍ର ପ୍ରମାଣ ଆଣିପାରିଲୁ ନାହିଁ। ଏ ହଉଛି ମୋ ଭଉଣୀ ଚମ୍ପା ମୁଣ୍ଡା। ଯଦି ଆପଣମାନେ ଜାଣିପାରିଲେ ତେବେ ମୋ ପଇସା ଦିଅ। ଏହାପରେ ସେମାନେ ସମସ୍ତେ ଡେଡ ବଡିକୁ ଦେଖି ଡରିଗଲେ ଆଉ ତୁରନ୍ତ ତା ଭଉଣୀର ପଇସା ଫେରାଇ ଦେଲେ। ସେ ସେଇ ପଇସା ଆଉ ଭଉଣୀକୁ ନେଇ ଘରକୁ ଆସେ, କିନ୍ତୁ ଏ ଖବର ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଯାଏ। ସବୁ ଟିଭି, ସବୁ ମୋବାଇଲରେ କେବଳ ଏଇ କଥାଟିକୁ ଦେଖାଉଥାଏ। କେମିତି ଏ ଦୁନିଆ, କେମିତି ଏ ସମାଜ କେବଳ ଗୋଟିଏ ସାମାନ୍ୟ ପ୍ରମାଣ ପାଇଁ ଗୋଟିଏ ବେସାହାରା ଭାଇକୁ ତା ଟିକେ ଅର୍ଥର ସାହାରା ଦେବା ପାଇଁ ଗୋଟିଏ ମରିଯାଇଥିବା ଭଉଣୀକୁ ଉଠି ଆସି ପ୍ରମାଣ ଦେବାକୁ ପଡୁଛି। ଦୁଃଖର ବିଷୟ ଏ କି ଯେ ଆମେ ଆଜି ଏଇଭଳି ଟାଇମରେ ବଞ୍ଚିଛୁ।